ପିଲାମାନେ ତୁମକୁ ଦକ୍ଷ କରିବା ପାଇଁ ତୁମର ଭାଇ ତୁମ ସହିତ ସଦା ସର୍ବଦା ତୁମ ସାଥିରେ ଯୋଡ଼ି ହୋଇ ରହିବ। ତେଣୁ ତୁମମାନଙ୍କ ପାଖରେ ମୋର ଏତିକି ନିବେଦନ, ନା ସମସ୍ତଙ୍କ ପାଖରେ ବି ମୋର ସାରା ଓଡ଼ିଶାବାସୀଙ୍କ ପାଖରେ ଏତିକି ନିବେଦନ, ସେହି କୁନି କୁନି ପିଲାମାନଙ୍କ ପାଖରେ ମୁଁ ଯେଉଁମାନଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛି ସେହିମାନଙ୍କ ପାଖରେ ଏଇ ମୋର ଉପସ୍ଥାପନାକୁ ପହଞ୍ଚାନ୍ତୁ, ଏବଂ ସେମାନେ ମୋ ସହିତ ଯୋଡ଼ି ହେଇ ମୋର ଏକ ଉଦ୍ଦେଶ୍ୟ, ଏକ ଶିକ୍ଷା ବା ଏକ ଏଜୁକେସନ୍ ଲେଭେଲକୁ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ଏକ ସ୍ୱତନ୍ତ୍ର ପ୍ରଣାଳୀରେ ଉପସ୍ଥାପନା ମାଧ୍ୟମରେ ମୁଁ ତାଙ୍କୁ କିଛି ଉନ୍ନତି କରିବା ପାଇଁ ଚାହୁଁଛି। ତେଣୁକରି ଓଡ଼ିଆ ମିଡ଼ିୟମ୍ର ସମସ୍ତ କୁନି କୁନି ପିଲାମାନଙ୍କ ଠାରୁ ବା ପ୍ରଥମ ଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ସମସ୍ତ କୁନି ମୋର କୁନି କୁନି ପିଲାମାନଙ୍କ ପାଖରେ ମୋର ଏଇ ଉପସ୍ଥାପନକୁ ପହଞ୍ଚେଇଲେ ମୁଁ ବହୁତ ବହୁତ ଖୁସି ହେବି। ତେଣୁକରି ପିଲାମାନେ, ମୁଁ ତୁମକୁ ଦକ୍ଷ କରିବା ପାଇଁ ଯେଉଁ ଶପଥ ନେଇଛି ତାହାକୁ ମୋ ଛୋଟ ଛୋଟ ଉପସ୍ଥାପନ ମାଧ୍ୟମରେ ଆଜି ପୂର୍ଣ୍ଣ କରିବାକୁ ଯାଉଛି। ଦେଖନ୍ତୁ ନା, ଆମେ ପଢ଼ି ସାରିଥିଲେ ସଂଖ୍ୟା ପ୍ରଣାଳୀ ବା ନମ୍ବର ସିଷ୍ଟମ ଆମେ ପଢ଼ି ସାରିଥିଲେ। ଦେଖ ପିଲାମାନେ, ନା ଆମେ ପଢ଼ିଲେ ସଂଖ୍ୟା ପ୍ରଣାଳୀ, ସଂଖ୍ୟା ପ୍ରଣାଳୀ ପଢ଼ିଲା ପରେ ତାପରେ ପଢ଼ିଲେ ବାସ୍ତବ ସଂଖ୍ୟା, କାଳ୍ପନିକ ସଂଖ୍ୟା ବି ପଢ଼ିଥିଲେ, ତାପରେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ବି ପଢ଼ିଥିଲେ, ପୂର୍ଣ୍ଣ ସଂଖ୍ୟା, ଭଗ୍ନ ସଂଖ୍ୟା ଏ ବି ପଢ଼ିଥିଲେ, ଋଣାତ୍ମକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ବା ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ, ଯମଜ ମୌଳିକ ଏଭଳି ବିଭିନ୍ନ ପ୍ରକାର ସଂଖ୍ୟା ଆମେ ପଢ଼ିଥିଲେ। ତ ଏହିସବୁ ମଧ୍ୟରୁ ଆମକୁ ଆମ ଭିତରେ କିଛି କନଫ୍ୟୁଜନ୍ କ୍ରିଏଟ୍ କରୁଛି, ଏହାକୁ ଆହୁରି ସହଜ ଉପାୟରେ ମନେ ରଖିବା ପାଇଁ ଏକ ଛୋଟିଆ ଟ୍ରିକ୍ ବା ଏହି ଟେବୁଲ୍ ମାଧ୍ୟମରେ ଆମେ ସହଜ ଉପାୟରେ ମନେ ରଖିପାରିବା। ନା ଦେଖ, ନା ଯେତିକି ପ୍ରକାର ଆମର ଗଣନ ସଂଖ୍ୟା ରହିଲା ଏକ ଠାରୁ ଅନନ୍ତ ପର୍ଯ୍ୟନ୍ତ, ଗଣନ ସଂଖ୍ୟାକୁ ଆମେ ଭାଗ କଲେ ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ, ଯମଜ ମୌଳିକରେ, ତାପରେ ଆମେ ଦେଖୁଛନ୍ତି ବା ଗଣନ ସଂଖ୍ୟା ସାଙ୍ଗରେ ଯେତେବେଳେ ଶୂନ ମିଶିଯାଉଛି ତ ଆମେ ପାଇଯାଉଛନ୍ତି ସ୍ୱାଭାବିକ ସଂଖ୍ୟା, ୟାନି ହୋଲ୍ ନମ୍ବର। ତ ହୋଲ୍ ନମ୍ବର, ହୋଲ୍ ନମ୍ବର ପାଇସାରିଲା ପରେ ହୋଲ୍ ନମ୍ବର ଏବଂ ଋଣାତ୍ମକ ସଂଖ୍ୟା, ଆମେ ଯେଉଁ ଋଣାତ୍ମକ ସଂଖ୍ୟା ପଢ଼ିଥିଲେ ନେଗେଟିଭ ସଂଖ୍ୟା, ମାଇନସ୍ ୱାନ୍ ଠାରୁ ବା ବିଯୁକ୍ତାତ୍ମକ ଏକ ଠାରୁ ବିଯୁକ୍ତ ଅନନ୍ତ ପର୍ଯ୍ୟନ୍ତ ଯେତିକି ସଂଖ୍ୟା, ସେସବୁ ସ୍ୱାଭାବିକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ମିଶିଗଲେ ଆମେ ପାଇଯାଉଛନ୍ତି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ତାହେଲେ ଆମେ କ'ଣ ଜାଣିଲେ, ନା ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କହିଲେ, ତେଣୁକରି ଏଠି ଆମେ ପାଇଗଲେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପୁଣି ପୂର୍ଣ୍ଣ ସଂଖ୍ୟା ଆଉ ଆମର ଭଗ୍ନ ସଂଖ୍ୟା, ୟାନି ପି ବାଇ କ୍ୟୁ ଫର୍ମରେ ଯେତିକି ସଂଖ୍ୟା ଆମେ ପାଉଛନ୍ତି ସେମାନଙ୍କୁ ଆମେ ଯେତେବେଳେ ମିଶେଇ ଦେଲେ ଆମେ ପାଇଗଲେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କେଉଁଗୁଡ଼ା, ନା ଯେଉଁଗୁଡ଼ା ମାଇନସ୍ ଅନନ୍ତ ଠାରୁ ବା ବିଯୁକ୍ତାତ୍ମକ ଅନନ୍ତ ଠାରୁ ଯୁକ୍ତାତ୍ମକ ଅନନ୍ତ ପର୍ଯ୍ୟନ୍ତ ଏବଂ ତା ମଧ୍ୟରେ ଫ୍ରାକ୍ସନ୍ ବି ଇନକ୍ଲୁଡ଼୍ ଥିବ ସେଇମାନଙ୍କୁ ଆମେ କହିଲେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାମାନଙ୍କୁ ନେଇ ଆମେ ପାଇଗଲେ ବାସ୍ତବ ସଂଖ୍ୟା। ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାମାନଙ୍କୁ ନେଇ ଆମେ ପାଇଗଲେ ବାସ୍ତବ ସଂଖ୍ୟା, ୟାନି ମାଇନସ୍ ଅନନ୍ତ ଠାରୁ ପ୍ଲସ୍ ଅନନ୍ତ ପର୍ଯ୍ୟନ୍ତ ଏବଂ ତା ଭିତରେ ଇନକ୍ଲୁଡ଼୍ ରହିଲା କ'ଣ, ନା ତୁମର ଫ୍ରାକ୍ସନ୍ ଆଉ ଡେସିମାଲ, ଆଉ ସେଇମାନଙ୍କୁ ଆମେ କହିଲେ ବାସ୍ତବ ସଂଖ୍ୟା। ଆଉ ବାସ୍ତବ ସଂଖ୍ୟା ଆଉ କାଳ୍ପନିକ ସଂଖ୍ୟାମାନଙ୍କୁ ନେଇ ଆମେ ପାଇଗଲେ ଆମର ସଂଖ୍ୟା ପ୍ରଣାଳୀ। ତ ଏହା ମାଧ୍ୟମରେ ଦେଖ ପିଲାମାନେ, ଏହା ଆହୁରି ତୁମକୁ ବହୁତ ହି ସହଜ ଆଉ ସୁବିଧା ହେଇଯିବ, ତୁମକୁ ଏହା ଏଇ ଯେଉଁ ସାରଣୀଟି ବହୁତ ମାନେ ଶୀଘ୍ର ମନେ ରଖିବା ପାଇଁ ବହୁତ ହି ସାହାଯ୍ୟ କରିବ। ପିଲାମାନେ, ଆମେ ବର୍ତ୍ତମାନ କିଛି ମ୍ୟାଥମେଟିକାଲ ସାଇନ୍ ଉପରେ ଏବେ ଆଲୋଚନା କରିବା, ଯେପରିକି ତୁମେ ଦେଖିପାରୁଛ ଚିହ୍ନ, ୟାନି ସିମ୍ବଲ ସାଇନ୍, ମ୍ୟାଥମେଟିକାଲ ସାଇନ୍ ଉପରେ ଆମେ ଆଲୋଚନା କରିବା। ମିଶାଣ ଦେଖିପାରୁଥିବ, ଏଇ ଚିହ୍ନ ହେଉଛି, ଏଇ ଚିହ୍ନଟିକୁ କ'ଣ କୁହାଯାଉଛି ନା ମିଶାଣ, ଏହାର ଇଂଲିଶ ଇଂରାଜୀ ଟର୍ମ ହେଉଛି ଆଡ଼ିସନ୍, ADDITION, ଆଡ଼ିସନ୍, ଫେଡ଼ାଣ। ତାପରେ ଏଇ ଚିହ୍ନଟିକୁ ଆମେ ଦେଖିପାରୁଛନ୍ତି, ଏ ଚିହ୍ନଟି ହେଉଛି ନା ତୁମର ଫେଡ଼ାଣର ଚିହ୍ନ, ତାହାକୁ ଆମେ କ'ଣ କହୁଛନ୍ତି ଇଂରାଜୀ ଟର୍ମ ହେଉଛି ସବଷ୍ଟ୍ରାକ୍ସନ୍। ଏ ଚିହ୍ନକୁ କ'ଣ କୁହାଯାଉଛି, ଗୁଣନ ୟାନି ମଲ୍ଟିପ୍ଲିକେସନ୍। ଏ ଚିହ୍ନକୁ କ'ଣ କୁହାଯାଉଛି ନା ହରଣ ୟାନି ଡିଭିଜନ୍। ସେସମାନ ଏ ଯେଉଁ ଚିହ୍ନଟିକୁ ଆମେ କ'ଣ କହୁଛନ୍ତି ନା ସେସମାନ ଇକ୍ୱାଲ୍ ଟୁ ବା ଏହାର ଇଂରାଜୀ ଟର୍ମ ହେଉଛି ଇକ୍ୱାଲ୍ ଟୁ। ଏ ଚିହ୍ନଟିକୁ କ'ଣ କୁହାଯାଉଛି, ସମାନ ନୁହେଁ, ସମାନ ଉପରେ ଗୋଟିଏ ଗାର ପକାଯାଇଛି, ତା ମାନେ ସମାନ ନୁହେଁ, ନଟ୍ ଇକ୍ୱାଲ୍ ଟୁ। ଏ ଚିହ୍ନଟିକୁ କ'ଣ କୁହାଯାଉଛି ନା ଚନ୍ଦ୍ର ବନ୍ଧନୀ ବା ପାରେନ୍ଥେସିସ୍, ପାରେନ୍ଥେସିସ୍, PARENTHESIS। ଏ ଚିହ୍ନଟିକୁ ଆମେ କ'ଣ କହିବା ନା ବର୍ଗ ବନ୍ଧନୀ ୟାନି ସ୍କୋୟାର୍ ବ୍ରାକେଟ୍ସ, ଏକୁ ଆମେ କହୁଛନ୍ତି ନା ସ୍କୋୟାର୍ ବ୍ରାକେଟ୍ସ। ଏ ଚିହ୍ନଟିକୁ ଆମେ କ'ଣ କହୁଛନ୍ତି ନା କୁଟିଳ ବନ୍ଧନୀ ୟାନି ବ୍ରାସେସ୍, ବ୍ରାସେସ୍, ଠିକ୍ ଅଛି।
तो ए केते उडी चिन्ह को आमे आज जानिले तो आगामी वीडियो आहुरी दमदार हो पई जाउची तो तेन करी तुमे माने मो सहित लागी रहो जोडी रहो मो चैनल को सब्सक्राइब करो एवं प्रतिदिन कुनी कुनी पिला मानन को पाखरे पहुंचा पिला माने परिशेष रे गोटी कथा कहिबी ना टीचर माने हेउचें पथ प्रदर्शक से तुमको बाट देखै थांती किंतु चेष्टा हेउची तुम माननकर तुमे सदा सर्वदा चेष्टित होए सब बेले कोसी चलो करी चलो जो कोनोसी डाउट रहउची कमेंट्स माध्यम रे मते पचाई चलो सब किछर आंसर मु तुमको दवा पई उद्दिष्ट बा इच्छा इच्छा रखी आसी मु तुमरा सब प्रतिदिन डाउट को दूर करिबी से अनुसार मो सहित सब बेले लागि रहो एवं चेष्टा करि चलो सब बेले हार्ड वर्क करो एवं स्मार्ट वर्क रो रूप दियो मो पई मोर एको एडवाइस तुम पई।